ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, କାନାଡ଼ାରେ ବିମାନ ଦୁର୍ଘଟଣା, ଦୁଇ ଭାରତୀୟ ଟ୍ରେନି ପାଇଲଟଙ୍କ ମୃତ୍ୟୁ। ଦୁଇ ଭାରତୀୟ ଟ୍ରେନି ପାଇଲଟଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କାନାଡ଼ାର ବ୍ରିଟିଶ କଲମ୍ବିଆ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି ବୋଲି ଶନିବାର ସରକାରୀ ସ୍ତରରେ କୁହାଯାଇଛି। ଦୁଇ ମୃତ ଟ୍ରେନି ପାଇଲଟ ହେଲେ ଅଭୟ ଗାଡରୁ ଏବଂ ବିଜୟ ରାମଗଡ଼େ। ଦୁଇ ଇଞ୍ଜିନ୍ ବିଶିଷ୍ଟ ହାଲୁକା ବିମାନ ପାଇପର ପିଏ-34 ସୋନିକା ହଠାତ୍ ଗଛରେ ପିଟି ହୋଇଥିଲା। ପିଟି ହେବା ପରେ ବିମାନଟି ଚିଲିୱାକ୍ ସହରର ଏକ ଭୋଜନାଳୟ ପଛପଟ ଜଙ୍ଗଲିଆ ଇଲାକାରେ ବୁଦା ପଛପଟେ ପଡ଼ିଥିଲା ବୋଲି କାନାଡା ପୋଲିସ ସୂତ୍ରରୁ ଜଣାଯାଇଛି। ଦୁଇ ଭାରତୀୟ ଟ୍ରେନି ପାଇଲଟଙ୍କ ବ୍ୟତୀତ ଅନ୍ୟ ଜଣେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏକ ଜନଗହଳିପୂର୍ଣ୍ଣ ଇଲାକାରେ ଦୁର୍ଘଟଣାଗ୍ରସ୍ତ ବିମାନଟି ପଡ଼ିଥିଲେ ହେଁ ଆଉ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ମଧ୍ୟ ସ୍ଥାନୀୟ ପୋଲିସ କହିଛି। ତେବେ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏବେ ବି ଅସ୍ପଷ୍ଟ। କାନାଡାର ସୁରକ୍ଷା ବିଭାଗ ପକ୍ଷରୁ ଏହାର ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଏୟାର ଇଣ୍ଡିଆର ବିମାନ ବାତିଲ। ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ଏୟାର ଇଣ୍ଡିଆର ଦୁଇଟି ବିମାନକୁ ବାତିଲ କରାଯାଇଛି। ନୂଆଦିଲ୍ଲୀରୁ ତେଲ ଆଭିଭ ଯାଉଥିବା ଏବଂ ଆସିବାକୁ ଥିବା ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼ ପରେ ଉଡ଼ାଣ ବାତିଲ କରାଯାଇଛି। ପାସେଞ୍ଜର ଓ କ୍ରିଉ ମେମ୍ବରଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନ ବାତିଲ କରାଗଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଣ ଗୋଦାମରେ ବିସ୍ଫୋରଣ, 11 ମୃତ, ଏକାଧିକ ଆହତ। ବେଙ୍ଗାଲୁରୁରେ ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଓ ପରେ ବିସ୍ଫୋରଣ ଘଟି 11 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଶନିବାର ଅପରାହ୍ନରେ ବେଙ୍ଗାଲୁରୁ ହୋସୁର ଜାତୀୟ ରାଜପଥର ଅଟ୍ଟିବିଲେ ନିକଟରେ ଥିବା ଏହି ବାଣ ଗୋଦାମରେ ବିସ୍ଫୋରଣ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେମାନଙ୍କ ମଧ୍ୟରେ କିଛି ଗୁରୁତର ଥିବା ମଧ୍ୟ କୁହାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲେ ଶହୀଦ ସରୋଜ ଦାସ। ସିକିମରେ ବାଦଲ ଫଟା ବର୍ଷାରୁ ସୃଷ୍ଟ ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ ଦିଘି ପଞ୍ଚାୟତର କେନ୍ଦୁଢିପସ୍ଥିତ ଗାଁ ମଶାଣିରେ ଶନିବାର ଦିନ ସନ୍ଧ୍ୟାରେ ଶହୀଦ ଯବାନ ସରୋଜ ଦାସଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ମୃତଦେହ ବ୍ୟବଚ୍ଛେଦ ପରେ ଶହୀଦଙ୍କ ପାର୍ଥିବ ଶରୀର ବାଟାଲିୟନ ୟୁନିଟ୍ କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପାର୍ଥିବ ଶରୀର ଢେଙ୍କାନାଳ ଅଭିମୁଖେ ବାହାରିଥିଲା। ଏକ ସ୍ୱତନ୍ତ୍ର କରିଡରରେ ଶହୀଦ ଯବାନଙ୍କୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ସରୋଜଙ୍କ ଗାଁ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର କେନ୍ଦୁଢିପରେ ପହଞ୍ଚା ଯାଇଥିଲା। ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଗାଁରେ ଶେଷ ଦର୍ଶନ ସହ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶ୍ମଶାନରେ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପରବର୍ତ୍ତୀ ଖବର, ଶେଷ ହେଲା 2000 ଟଙ୍କିଆ ନୋଟ୍ ବଦଳାଇବା ଅବଧି। ଶନିବାର 7 ତାରିଖ ଥିଲା 2000 ଟଙ୍କିଆ ନୋଟ୍ ଦାଖଲ କରିବାର ଶେଷ ଦିନ। ଏହାପରେ ଆଜିଠାରୁ ଏହା ଅଚଳ ହୋଇଯିବ। ଆଜିଠୁ ଭାରତରେ 2000 ଟଙ୍କା ନୋଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ସମୟ ଗତକାଲି ଶେଷ ହୋଇଛି। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଓ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା। ଏହାପରେ ଏହାର ଅବଧି ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କଲା ପ୍ରଶ୍ନପତ୍ର ବ୍ୟାଙ୍କ। ଠିକ୍ ସିବିଏସ୍ଇ ଢାଞ୍ଚାରେ ଶନିବାର ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। cHSE Odisha.nic.in ୱେବସାଇଟ୍ରେ ପ୍ରଶ୍ନପତ୍ର ବ୍ୟାଙ୍କ ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନ ବିଷୟରେ ପ୍ରଶ୍ନପତ୍ର ବ୍ୟାଙ୍କ ଉପଲବ୍ଧ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନପତ୍ର ବ୍ୟାଙ୍କରେ ଅନ୍ୟ ସମସ୍ତ ବିଷୟର ପ୍ରଶ୍ନ ଅନ୍ତର୍ଭୁକ୍ତ କରାଯାଇ ତାହା cHSE Odisha.nic.in ୱେବସାଇଟ୍ରେ ଅପଲୋଡ଼ କରାଯିବ। ପ୍ରଶ୍ନପତ୍ର ବ୍ୟାଙ୍କ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ଚିଠି କରାଯାଇଛି। ଆସନ୍ତା ବର୍ଷ ଫେବୃଆରୀରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 5 ମାସ ଆଗରୁ ସିଏଚ୍ଏସ୍ଇ କାର୍ଯ୍ୟସୂଚୀ ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରୁ ସଂଶୟ ଦୂର ଏବଂ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ସହାୟକ ହୋଇପାରିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ଆଶା କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ମେଟ୍ରୋ ଶିଳାନ୍ୟାସ। ଜାନୁଆରୀ 1ରେ ମେଟ୍ରୋ ରେଳ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭୁବନେଶ୍ୱର ମେଟ୍ରୋ ରେଳ ଡିପିଆର୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 5929 କୋଟିର ମୋଟ ବ୍ୟୟବରାଦ ବହନ କରିବାକୁ ଥିବାବେଳେ ସପ୍ଲିମେଣ୍ଟାରୀ ବଜେଟ୍ରେ 210 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ମେଟ୍ରୋ ରେଳ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରି 4 ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କିନ୍ନରଙ୍କୁ ମିଳିବ ସାମାଜିକ ସୁରକ୍ଷା। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ କିନ୍ନର ସୁରକ୍ଷା ସେଲ୍। କିନ୍ନରମାନଙ୍କର ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। କିନ୍ନରଙ୍କ କଲ୍ୟାଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା କରାଯିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ରାଜ୍ୟର ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। କିନ୍ନରମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ସ୍ତରରେ ଏହି ସେଲ୍ ପ୍ରତିଷ୍ଠା କରିବା ଜରୁରୀ ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିସହିତ ଟ୍ରାନ୍ସଜେଣ୍ଡର ପର୍ସନ ଆଇନ 2019 ଓ ଟ୍ରାନ୍ସଜେଣ୍ଡର ପର୍ସନ ନିୟମ 2020 ଅନୁସାରେ ଏହି ସେଲ୍ ପ୍ରତିଷ୍ଠା ଜରୁରୀ ବୋଲି ମଧ୍ୟ କୁହାଯାଇଛି। ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲା ସ୍ତରରେ ସେଲ୍ ପ୍ରତିଷ୍ଠା ସମ୍ପର୍କିତ ସୂଚନା ବିଭାଗକୁ ପଠାଇବେ ଏବଂ ସେହି ରିପୋର୍ଟକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ପରବର୍ତ୍ତୀ ଖବର, ବନ କର୍ମଚାରୀଙ୍କୁ ମିଳିଲା ପୁଲିସ କ୍ଷମତା। ବନ କର୍ମଚାରୀଙ୍କୁ ପୁଲିସ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ଏହା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି। ସେ ଆହୁରି କହିଛନ୍ତି, ବନ କର୍ମଚାରୀ ଶିକାରୀ ଓ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ। ଲୋକେସନ୍ ଟ୍ରାକ୍ ସହ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରିବା ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଶିକାରୀଙ୍କ ଦମନ ପାଇଁ ବନ ଅଧିକାରୀ ଗୁଳି ଚାଳନା ପ୍ରଶିକ୍ଷଣ ନେଉଛନ୍ତି। ଏପର୍ଯ୍ୟନ୍ତ 90 ଜଣ ଅଧିକାରୀ ଏହି ପ୍ରଶିକ୍ଷଣ ନେଇ ସାରିଥିବା ବେଳେ ଅନ୍ୟ ଅଧିକାରୀମାନେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ନେବେ ବୋଲି ସୂଚନା ଦେଇଛନ୍ତି। ଶନିବାର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବନ୍ୟପ୍ରାଣୀ ପିସିସିଏଫ୍ ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ଅକ୍ଟୋବର 5 ତାରିଖରୁ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହୋଇଥିବା ବେଳେ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ପ୍ରବେଶ କରୁଛନ୍ତି। ମୋଟ 46 ଦିନରେ 48ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 8 ଆଜି ଭାରତ ଆରମ୍ଭ କରିବ ନିଜର ବିଶ୍ୱକପ୍ ଅଭିଯାନ। ବିଶ୍ୱର ଦୁଇ ଶକ୍ତିଶାଳୀ କ୍ରିକେଟ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଏହି ମହାମୁକାବିଲା। ସେହିପରି ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଫାଇଟ୍ ହେବ। ତେବେ ଏହିଠାରେ ହିଁ ନଭେମ୍ବର 19ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତୀୟ କ୍ରିକେଟ ବୋର୍ଡ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜକ ସାଜିଛି। 2011 ପରେ ପୁଣି ଥରେ ଭାରତରେ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ମୋଟ 12ଟି ପଡ଼ିଆରେ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।